ପିଲାମାନେ ଗତ ଅଧ୍ୟାୟରେ ଆମେ ଏହି ପ୍ରକାରର ଏକ ଚଳରାଶି ବିଶିଷ୍ଟ ରୈକ୍ଷିକ ସମୀକରଣର ଉଦାହରଣକୁ ସମାଧାନ କଲେ ଏଠାରେ ଧ୍ୟାନ ରଖିବାକୁ ହେବ ଯେ ଚଳରାଶି ସମୀକରଣର ଉଭୟ ପକ୍ଷରେ ଅଛି ଏହି ଅଧ୍ୟାୟରେ ଆମେ କିଛି ସାଧାରଣ ମିଥ୍ୟା ଧାରଣା ଉପରେ ଦୃଷ୍ଟି ପକାଇବା ଯାହା ଏହି ପ୍ରକାରର ସମୀକରଣଗୁଡ଼ିକୁ ବୁଝିବା ସମୟରେ ହୋଇପାରେ ଏହି ପରିପ୍ରକାଶକୁ ଦେଖ ଏହି ଦୁଇଟି ବିକଳ୍ପ ମଧ୍ୟରୁ কেউ বিকল্পটি এই পরিপ্রকাশের এক পরিণাম হব আস প্রথমে বিকল্প এ কু দেখা আমি জে যে পদ সাত পি প্রকৃতরে সাত গুণন পি অটে এপরিভাবে এখানে পি কু এক গুণন পি রূপে লেখা যাইপার এপ্রেপ্রকাশে আমি সহজে বণ্টন নিয়ম প্রয়োগ করে প ଯେତେବେଳେ ଆମେ ଏପରି କରିବା ସେତେବେଳେ ପିକୁ ସାଧାରଣ ଗୁଣନୀୟକ ରୂପେ ନେଇପାରିବା ଏବଂ ଏହାର ସହଗୁଡ଼ିକୁ ସାତ ବିୟୋଗ ଲେଖିପାରିବା ତାହେଲେ ସଠିକ୍ ଉତ୍ତର ହେବ ସାତ ବିୟୋଗ ଗୁଣନ ପି ବିୟୋଗ ସାତ ଯାହାକି ଛଅ ପି ବିୟୋଗ ସାତ ସହିତ ସମାନ ଅଟେ ଯେହେତୁ ପରିପ୍ରକାଶରେ କୌଣସି ଅନ୍ୟ ସଂଖ୍ୟା ନାହିଁ ତେଣୁ ଏଠାରେ ସାତ ଯେପରି ଅଛି ସେପରି ହିଁ ରହିବ ଏଥିପାଇଁ ସଠିକ୍ ବିକଳ୍ପ ହେବ ଏ অধিকাংশ সময় সাতকু সাধারণ গুণনীয়ক রূপে ভাবিবা এবং উভয় পি কু গোটি অন্যটি কু বিয়োগ করবার ভুল হয়ে যাই এমক বিকল্প বি উত্তর মিলু তা উত্তর অটে প্রশ্ন উপরে দৃষ্টি দেবা তোমাকে কোন লাগুছি যে এই বক্তব্যটি কেবে ঠিক তুমি ভাবি ভাবিপার যে এ হচ্ছে সঠিক উত্তর କାରଣ ଶେଷରେ ଏଚ୍ ହେଉଛି ଏକ ଚଳରାଶି ତେବେ ଏହାର ଅର୍ଥ ହେଲା ଏଚ୍ର ମାନ ଅଲଗା ଅଲଗା ହୋଇପାରେ କ'ଣ ଠିକ୍ ନା ଏଇଥିପାଇଁ ଯଦି ଏଚ୍ ଏହି ପଟରେ ସାଥ ସହିତ ସମାନ ହୁଏ ଏବଂ ଏହି ପଟରେ ଶୁନ୍ ଅଛି ତେବେ ଏହି କଥନ ବେଳେବେଳେ ଭୁଲ ହୋଇପାରେ କିନ୍ତୁ ଏହି ଦୃଷ୍ଟିକୋଣ ଏକ ଭୁଲ୍ ଅଟେ କ'ଣ ତୁମେମାନେ ଜାଣିଛ କାହିଁକି ଏଚ୍ ଏକ ଚଳରାଶି ହେଲେ ମଧ୍ୟ इहार अर्थ एहनु हे जे गोटिएही स्थिति रे इहार मान अनगलगलगा हेबो एथिपई एच रो एका सहित तो अलग अलग मान हो पारिबो नाही एठारी एच एको अज्ञात संख्या थाए। तेबे एच रो मान ही संख्या हेबो किंतु आमी जानिनाहु जे हा कोन वर्तमान एही तर्क द्वारा जदि आमी उभय पक्ष एच स्थान रे गोटिएही संख्या रखिबा ତେବେ ଆମେ ଦେଖିବା ଯେ ଏହି କଥନ ସବୁବେଳେ ଠିକ୍ ହେବ ତେବେ ସଠିକ୍ ବିକଳ୍ପଟି ବିକଳ୍ପ ବି ଅଟେ ଏହି ଅଧ୍ୟାୟରେ ଆମେ ଦୁଇଟି ସାଧାରଣ ମିଥ୍ୟା ଧାରଣା ବିଷୟରେ ଜାଣିଲେ ଯେଉଁଠାରେ ଆମେ ଏକ ଚଳରାଶି ବିଶିଷ୍ଟ ରୈକ୍ଷିକ ସମୀକରଣକୁ ବୁଝିବା ପାଇଁ ଚେଷ୍ଟା କରିବା ସମୟରେ ହୁଏତ ଭ୍ରମିତ ହୋଇଯାଇପାରୁ